ସେଇଟା ରଖିଥା ସମସ୍ତଙ୍କୁ। Hi guys, welcome back to my YouTube channel and ଆଜି ତୁମକୁ ବଢ଼ିଆ ଝାକାସ ମଜବୁତ ଷ୍ଟ୍ରଙ୍ଗ ଭିଡ଼ିଓ ଦେବି। 4 ବର୍ଷ ପରେ ଖୋଜି ଖୋଜି ଆଜି ମୁଁ ପାଇଛି ଆଉ ସେ ଜାଗାକୁ ଯିବାକୁ ଆଉ ଖୁବ୍ କମ୍ ସମୟ ମାତ୍ର ବଞ୍ଚିଛି। ଆଉ ବର୍ତ୍ତମାନ ପାଇଁ ଏଇ ଭିଡ଼ିଓଟି କରିବି କେବଳ ତମମାନଙ୍କ ପାଇଁ। ସେ ଜାଗାରେ ଯାଇକି ଠିକ୍ ସମୟରେ ପହଞ୍ଚିକି ତମମାନଙ୍କୁ ଜଣେଇବି ସେ ଭିଡ଼ିଓଟି କ'ଣ ହେଇଥାଇପାରେ। ୱେଟ୍ କରିବେନି। 4 ବର୍ଷ, 4 ଇୟର୍ ଲାଗିଗଲା ଯିବି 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 ବୋଲି କହିକି, ବଟ୍ ଯାଇପାରିଲି ନାହିଁ। ସିଜିନ୍ଟା ବି ବଡ଼ ଖରାପ, ବର୍ଷା ସିଜିନ୍ ଟିକେ ଟିକେ ରହିଛି, ମେଘୁଆ ମେଘୁଆ ରହିଛି। ତଥାପି ମୁଁ ବାହାରିଛି ସେ ଜାଗାକୁ ଯିବା ପାଇଁ ବର୍ତ୍ତମାନ ପାଇଁ, କାହିଁକି ନା 4 ବର୍ଷର ଅପେକ୍ଷାର ଆଜି ଅନ୍ତ ମୁଁ ଘଟେଇବି। 4 ଇୟର୍ ଯେତେବେଳେ ମୁଁ ଏଇ ଜାଗାକୁ ଆସିଥିଲି, ଅନ୍ the ସ୍ପଟ୍ରେ ଅଛି। 4 ବର୍ଷର ସବୁ ବର୍ଷ ମୁଁ ଭାବେ ଠିକ୍ ସେଇ ସମୟରେ ଯିବି ଯିବି ଯିବି, ବଟ୍ ନ ନ ନ ଯାଇପାରେ ନାହିଁ। ଆଜି ଠିକ୍ ଏଇ ସମୟ ଆସିଛି ଆଉ ମୁଁ ଆଜି ପୁରା ପୁରା ମାଇଣ୍ଡ ମନସ୍ଥ ରିଜଲ୍ଭ କରି ରଖିଛି ଯେ ଯିବି ମାନେ ଯିବି, ଆଜି ଯାଇକରି ରହିବି। ଚାଲ ଦେଖିବା ସେ ଜାଗା କେଉଁଠି ଆଉ କ'ଣ ଆଉ କାହିଁକି ମୁଁ ଇଚ୍ଛୁକ ଥିଲି ସେ ଜାଗାକୁ ଦେଖିବା ପାଇଁ। Let's go. ମୁଁ ଆସି ପୁରା ଜାଗାରେ ପହଞ୍ଚି ଯାଇଛି। ଦେଖିପାରୁଥିବି, ବଡ଼ ଗ୍ରାଣ୍ଡ ମେଳା ଲାଗିଛି ହେଲା। ପିଲାମାନଙ୍କର ଦୋଳି ଠାରୁ ଆରମ୍ଭ କରିକି ବହୁତ ଗୁଡ଼ାଏ ଗ୍ରାଣ୍ଡ ଗ୍ରାଣ୍ଡ ଜିନିଷ ସବୁ ଲାଗିଛି। ଆପଣ ଇମାଜିନ୍ କରିବେ, ଫିକ୍ସନାଲ୍ କରିପାରିବେନି ଯେ କ'ଣ କ'ଣ ଏଠି ଅଛି। ବର୍ତ୍ତମାନ ପାଇଁ ତୁମମାନଙ୍କୁ ଦେଖାଉଛି, ଦେଖ। ଏଠି ଟ୍ରେନ୍ ଫ୍ରେନ୍ ସଫର ବି ହେଉଛି। ବେବିଙ୍କ ମାନେ କିଡ଼୍ ମାନଙ୍କ ପାଇଁ, ଯେଉଁ ଚାଇଲ୍ଡ ମାନଙ୍କ ପାଇଁ ସେସବୁ ଝୁଲା ଦୋଳି ଅଛି, ଯେଉଁଟା ଖସରିକି ଯିବା ଆସିବା କରିବେ, ପିଁ ପାଁ କରି ଯିବା ଆସିବା କରିବେ ହେଲା। ବହୁତ ଗୁଡ଼ାଏ ଏଇ ଯେଉଁ କ'ଣ ତ ସେଇଟା ଯେଉଁ ଝୁଲୁଛି ଜରିରେ, ସେଟାକୁ ବ୍ୟାଣ୍ଡ କରାହେଇଛି, ଖାଇବାନି ବୋଲି କୁହାହେଇଛି, ବଟ୍ ତଥାପି ସେମାନେ ବିକ୍ରି କରୁଛନ୍ତି। ଏଇ ଟ୍ରେନ୍ ଦୋଳିଟା ଦେଖୁଥିବେ ପିଲାମାନେ, କେବଳ ଛୋଟ ଛୁଆଙ୍କ ପାଇଁ ଟ୍ରେନ୍ ଦୋଳି, ଯେଉଁମାନେ ଛୋଟ ଛୋଟ ଏଜ୍ ମାନେ ବସିକି ଯାଉଛନ୍ତି। ଏଠି ବି ବାବାରେ, ଫୋର୍ ହ୍ୱିଲର୍, ପୁରା ଆରାମସେ ଛୋଟ ଛୋଟ ଛୁଆ ଫୋର୍ ହ୍ୱିଲର୍ ଦୋଳିରେ ଖେଳୁଛନ୍ତି। ବା, ବଢ଼ିଆ ବଢ଼ିଆ ସବୁ ଅଛି। ବର୍ତ୍ତମାନ ପାଇଁ ଗୋଟେ ଏଇଟାକୁ କୁହନ୍ତି ରାମଦୋଳି, ଛୋଟ ରାମଦୋଳି, କିନ୍ତୁ ଦୁଇ ଜଣ ପିଲା ବସୁଛନ୍ତି, ତାକୁ ହାତରେ ଘୁରା ଯାଉଛି। ସାବାସ। ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ଏ ମାହୋଲଟା ବହୁତ ଇଣ୍ଟରେଷ୍ଟିଂ ମାହୋଲ କି 4 ବର୍ଷ ପରେ ମୁଁ ଏ ଜାଗାକୁ ଆସିଛି। ବର୍ତ୍ତମାନ ପାଇଁ ପଏଣ୍ଟ ପରସେଣ୍ଟ ଯେଉଁଠି ଆମର ସଂକୀର୍ତ୍ତନ ମଣ୍ଡପଟା ଅଛି, ବର୍ତ୍ତମାନ ପାଇଁ ସେଇ ଜାଗାରେ ଯେଉଁଠି ଭଜନ କୀର୍ତ୍ତନ ହୁଏ, ଏଇ ଏଇ ଜାଗା ଉପରେ ଭଜନ କୀର୍ତ୍ତନ ହୋଇଥାଏ। ବର୍ତ୍ତମାନ ଆଗକୁ ଆମେ ବଢ଼ି ବଢ଼ି ଚାଲୁଛନ୍ତି, ଦେଖିବା କ'ଣ ଆଗରେ ଅଛି କ'ଣ ନାହିଁ। ସାଧୁ ସନ୍ଥ ମୋ ଜଣେ ଆଗରେ ଚାଲୁଛନ୍ତି। ଜାଣିପାରୁଥିବେ ଏଇ ଜାଗା କେଉଁଠି ଆଉ ଏଠିକି କ'ଣ ପାଇଁ ମୁଁ ଆସିଛି। ସେମାନଙ୍କୁ ଲକ୍ଷ୍ୟ କରି ମେ ବି ତୁମେ ଜାଣିପାରୁଥିବ। ଦେଖ, ଏଠି ବି ଗୋଟେ ମନ୍ଦିର ଅଛି, କିନ୍ତୁ ଏଇଟା ବନ୍ଦ ଅଛି, ୟାର ତାଲା ମରା ହେଇକି ୟାକୁ ଅଛି। ବର୍ତ୍ତମାନ ଆଗକୁ ଯିବା, ଦେଖିବା କ'ଣ କ'ଣ ଆହୁରି ଅଛି ଆଉ କ'ଣ କ'ଣ ଦେଖିବାକୁ ବାକି ଅଛି। ବହୁତ ଗୁଡ଼ାଏ ଅଛି ତୁମମାନଙ୍କ ପାଇଁ ଦେଖିବାକୁ ବାକି। ବର୍ତ୍ତମାନ ପାଇଁ କିଛି ତ ନାହିଁ, କିଛି ହେଇନାହିଁ ଦେଖିବାର। ଚାଲ ଦେଖିବା ଆଉ କ'ଣ କ'ଣ ଅଛି। ଲାଇଟିଂ ଅନୁସାରେ ବହୁତ ବଢ଼ିଆ ଲାଇଟିଂ କରାହେଇଛି। ବର୍ତ୍ତମାନ ସେ ଅଫିସ୍, ଆମେ ବର୍ତ୍ତମାନ ପାଇଁ ଅଫିସ୍ ସାମ୍ନା, ହଁ, ସାଇଡ଼୍, ଅଫିସ୍ ସାଇଡ଼୍ରେ ବର୍ତ୍ତମାନ ପାଇଁ ଚାଲୁଛି। ଦେଖିପାରୁଥିବେ ଅଫିସଟା। ଶେଷରେ ମୁଁ କହିବି ଏ ଜାଗାଟା କ'ଣ ଆଉ ଏଇଟା ହେଉଛି ସେଇ ଅଫିସ୍ କରାହେଇଛି। ଦେଖ କେତେ ସୁନ୍ଦର, ଆଉ ତାଙ୍କ ୱାଲ୍ ପେଣ୍ଟିଂ ଏତେ ଖାସ୍ ଥାଏ। ଲାଇଟିଂ ଟିକେ ହାଇ ଲାଇଟିଂ ହେଉଛି ବୋଲି ଟିକେ କ୍ୟାମେରା ଭର୍ସନ୍ ମୋର ଟିକେ କମ୍ ଅଛି ବୋଲି ଜଣାପଡ଼ୁନାହିଁ, ଠିକ୍ ସେ କ୍ଲାରିଟି ନାହିଁ, ବଟ୍ ବହୁତ ମଜାମସ୍ତି, ବହୁତ ସୁନ୍ଦର, ବହୁତ ମାଗ୍ନିଫିକାଣ୍ଟ, ବହୁତ ବହୁତ ହିଁ ସୁନ୍ଦର ଲାଗୁଥାଏ। ଦେଖୁଥିବ ଏଇ ଗେଟ୍ଟି, ମେ ବି ଯେଉଁମାନେ ଆସିଥିବ ଜାଣିପାରୁଥିବ ଏଇ ଦ୍ୱାରଟି କେଉଁଠି ଆଉ କେଉଁ ଜାଗାରେ ଅଛି, ଦେଖିପାରୁଥିବ ବୋଧେ। ଦେଖନ୍ତୁ, ସେ ମନ୍ଦିରର ଲାଇଟିଂ ଏତେ ସୁନ୍ଦର ହେଇଛି। ବର୍ତ୍ତମାନ ସେ ମନ୍ଦିର ପାଖକୁ ମୁଁ ଯାଇନାହିଁ କି ତା ଭିତରକୁ ଯାଇନାହିଁ, ବଟ୍ ସେଇଠୁ ମୁଁ ପାଖରୁ ଟିକେ ରିଟର୍ନ କରି ଆସିଛି, କାହିଁକିନା ମୋର ଏପଟରେ ବୁଲିବାର ଥିଲା। ଏପଟେ ସାରିକି ସେପଟକୁ ମୁଁ ଯିବି, ସେଥିପାଇଁ ଦେଖିନିଅ ଏଇ ଗେଟ୍ଟି କେତେ ସୁନ୍ଦର ଭାବରେ ଆଶ୍ଚମ୍ବିତ ଅଛି ବା ମହକୁଛି। ଲାଇଟିଂ ମସ୍ତ ଆଣ୍ଡ କଲର୍ ୱାଇଜ୍ ମସ୍ତ। ଯେହେତୁ ମୁଁ ଦିନବେଳା ଟିକେ ଯାଇଛି, ମାନେ ଆର୍ଲିଅର୍ ଯାଇଛି ହେଲା, ସେଥିପାଇଁ ଟିକେ ଲାଇଟ୍, ଆକାଶ ଯେହେତୁ କ୍ଲିଅର୍ ଅଛି, ବର୍ତ୍ତମାନ ପାଇଁ ଲାଇଟିଂ ବେଶୀ ହେଇନାହିଁ, ଫୋକସ୍ ବି ବେଶୀ ହେଇନାହିଁ ହେଲା। ତାହାପରେ ବି ଲାଇଟିଂ ମସ୍ତ ଲାଗୁଛି, ସୁନ୍ଦର ଲାଗୁଛି। ବର୍ତ୍ତମାନ ପାଇଁ ଆମେ ପଳେଇ ଆସିଲୁ, ସିଧା ଯିବା ବର୍ତ୍ତମାନ ସେ ଯେଉଁ ମନ୍ଦିର, ହ୍ୱାଇଟ୍ ହ୍ୱାଇଟ୍ ମନ୍ଦିର ଦେଖାହେଉଛି, ସେ ମନ୍ଦିର ପାଖକୁ। ସେ ମନ୍ଦିରଟି କ'ଣ ହେଉଛି ନା ଗହଳି ଏଇତ ପାଇଁ ଲାଗିଛି। ବର୍ତ୍ତମାନ ପାଇଁ ଦେଖ, ରୋ ସବୁ ହେଇଛି, ଲେଡ଼ିଜ୍ ପାଇଁ ସ୍ୱତନ୍ତ୍ର ଅଲଗା, ଜେଣ୍ଟସ୍ ପାଇଁ ସ୍ୱତନ୍ତ୍ର ଅଲଗା, ସବୁ ମାନେ କ'ଣ ରୋ କରିଦିଆ ହେଇଛି, ବାଉଁଶରେ ବାଉଁଶରେ ରୋ କରିଦିଆ ହେଇଛି। ସମସ୍ତେ ଅଲଗା ଅଲଗା ଯିବେ। ଯେଉଁମାନେ ପଡ଼ିଆରେ ବି ବର୍ତ୍ତମାନ ବୁଲୁଛନ୍ତି, ସେମାନେ ହେଉଛି ଆଉଟର ଲୋକମାନେ, ଯେଉଁମାନେ ଦର୍ଶନ ସାରିକି ଆସିଛନ୍ତି। ଆମେ ବର୍ତ୍ତମାନ ଏଣ୍ଟ୍ରି କରିବାକୁ ଯାଉଛୁ। ଦେଖିବା କେଉଁଠି ଏଣ୍ଟ୍ରି କରିବୁ ଆଉ କେମିତି ଏଣ୍ଟ୍ରି କରିବୁ, ତାହା ବି ତୁମମାନେ ଦେଖିପାରିବ। ବର୍ତ୍ତମାନ ପାଇଁ ଗୋଟିଏ ଏଇ ଜଷ୍ଟ ଆମେ ଗଲୁ, ଏଇ ବାଟ ଦେଇକି ଆମେ ଏଣ୍ଟ୍ରି କରିବୁ ସେ ମନ୍ଦିର ଭିତରକୁ। ସେ ମନ୍ଦିର ଭିତରେ ବହୁତ ଗୁଡ଼ାଏ ଜିନିଷ ଅଛି। ବର୍ତ୍ତମାନ ଆମେ ଅଲରେଡ଼ି ଏଣ୍ଟ୍ରି କରିସାରିଛୁ, ମନ୍ଦିର ଭିତରକୁ ଯିବୁ ବର୍ତ୍ତମାନ ପାଇଁ। ଦେଖନ୍ତୁ, ଏଇଟା ହେଉଛି କିସ, ଏଇଠି ଗୋଟେ ବଡ଼ ଘଣ୍ଟି ଅଛି ହେଲା, ବଡ଼ ଘଣ୍ଟି ବହୁତ ଆବାଜ କରେ ହେଲା। ଧନୀ ମନ୍ଦିର, ଏଇଟା ହେଉଛି ଧନୀ ମନ୍ଦିର ହେଲା। ଆମେ ଦେଖିବା ଧନୀ ମନ୍ଦିର। ଧନୀ ମନ୍ଦିରକୁ ଦେଖିପାରୁଥିବ ଚାରିପଟରେ ବର୍ତ୍ତମାନ ପାଇଁ ସେଠି ଆମର ମନ୍ଦିର, ମନ୍ଦିର ସାମ୍ନାରେ ଦର୍ଶକମାନେ ବି ଭିଡ଼ ଲଗେଇଛନ୍ତି। ବହୁତ ସଂଖ୍ୟାର ଦର୍ଶକ ବାବାମାନେ ବି ଅଛନ୍ତି। ବାବାମାନେ ବି ସେ ପ୍ରଣାମ କରୁଛନ୍ତି ଭଗବାନଙ୍କୁ। ବର୍ତ୍ତମାନ ଧନୀ ମନ୍ଦିର ଆଗରେ ଆଳତି ହେଉଛି। ଆଉ ବର୍ତ୍ତମାନ ପାଇଁ ଦେଖିବ ତ ମନ୍ଦିରର ମନ୍ଦିର ସାଇଜ୍କୁ ଲକ୍ଷ୍ୟ କର, କେତେ ବଡ଼ ଆକାରରେ ମନ୍ଦିର ହେଇଛି। ଲୋକମାନଙ୍କର କେତେ ସମାଗମ ରହିଛି ଯେ ଭିଡ଼ ଭିତରେ ହିଁ ଅଛନ୍ତି ପୁରା ମନ୍ଦିର। ଯେହେତୁ ଏଠି ମେଳା ଚାଲିଛି, ଏଇଟା ହେଉଛି ହିଁ ଜୋରନ୍ଦା ମେଳା। ଏଇ ସମୟରେ ହିଁ ଜୋରନ୍ଦା ମେଳା ଏଠି ପଡ଼ିଥାଏ। ସେଥିପାଇଁ ବହୁତ ଗହଳି ଆଉ ବହୁତ କ୍ରାଉଡ଼ ଥାଏ। କିନ୍ତୁ ଯେହେତୁ ଆମେ ଦିନ ସମୟରେ ଅଛୁ, କୌଣସି କ୍ରାଉଡ଼ ହିଁ ନଥିଲା। ବର୍ତ୍ତମାନ ଦେଖ, ଅଖଣ୍ଡ ଜ୍ୟୋତି ମନ୍ଦିରକୁ ଆମେ ଯାଉଛେ। ବର୍ତ୍ତମାନ ଧୀରେ ଧୀରେ ଆମେ ଏଣ୍ଟ୍ରି କରୁଛେ କେଉଁଠିକି? ଅଖଣ୍ଡ ଜ୍ୟୋତି ମନ୍ଦିରକୁ। ବର୍ତ୍ତମାନ ଦେଖିପାରୁଥିବେ, ଅଖଣ୍ଡ ଜ୍ୟୋତି ମାନେ ଯେଉଁଠି ସବୁବେଳେ ଅଖଣ୍ଡ ଜ୍ୟୋତି ହିଁ ଲାଗିକି ରହିଥାଏ। ଏଇ ଜାଗା ଉପରେ, ଏଇଠି ହିଁ ଅଖଣ୍ଡ ଲାଗିକି ରହିଥାଏ, ସବୁବେଳେ ଜଳୁଥାଏ ଅଖଣ୍ଡ ଜ୍ୟୋତି। ଏଠି ଆମେ ନମସ୍କାର ବା ଭଗବାନଙ୍କୁ ପ୍ରଣାମ କରି କରି ଆମେ ଆଗକୁ ବଢ଼ିଲୁ। ବର୍ତ୍ତମାନ ଦେଖିପାରୁଥିବେ ମନ୍ଦିର, ମନ୍ଦିର ଟୋଟାଲ୍ ଏଣ୍ଟାୟାର ମନ୍ଦିର। ସେଠି ମାନେ ହେଉଛି ଯେଉଁମାନେ ଯେଉଁ ଯେଉଁ ବାବାମାନେ ବେଳେବେଳେ ବଡ଼ର ପତ୍ରର ଗୋଟେ ଗୋଟେ ଧରିକି ଯାଆନ୍ତି ଛତା ଭଳିଆ, ସେଇ ସବୁ ଆକୃତି କରାହେଇଛି। ତମେ ଭାବିବନି ଯେ ସେଇଟା ଛତୁ ଭଳିଆ କ'ଣ ଗୋଟେ ତିଆରି ହେଇଛି ହେଲା। ବର୍ତ୍ତମାନ ପାଇଁ ଦେଖ, ଏଇ ମନ୍ଦିରର ତାର ମନ୍ଦିରଟା ହେଉଛି ଏଇଭଳିଆ ସାଇଜ୍ରେ। ଲାଇଟିଂ ଅନୁସାରେ ମନ୍ଦିରକୁ ଏତେ ସୁନ୍ଦର ସଜା ହେଇଛି। କେବଳ ଲାଇଟିଂରେ, କେବଳ ଲାଇଟ୍ ଲାଇଟ୍ ଫକ୍ସିଂ କରାହେଇଛି। ତା କଲର୍ ଅନୁସାରେ ମନ୍ଦିରକୁ ବହୁତ ଗ୍ଲେଜଫୁଲ୍ କରିଦିଆହେଇଛି। ବର୍ତ୍ତମାନ ପାଇଁ ଦେଖିପାରୁଥିବେ। ବର୍ତ୍ତମାନ ପାଇଁ ଚାଲିଲୁ ଆମେ ଆଗକୁ, ଆଗକୁ ବଢ଼ିଲୁ। ଚାରିପଟେ ଇଏ ଯେଉଁ ଚାରିପଟେ ଅଛି ହେଲା, ସେ ଚାରିପଟକୁ ଆମେ ଭ୍ରମଣ କରିବୁ। ଚାରିପଟେ ପୁରା ତୁମମାନଙ୍କୁ ଦେଖେଇବୁ ଯେ ଚାରିପଟେ କ'ଣ ଅଛି। ବର୍ତ୍ତମାନ ସେ ମନ୍ଦିର ଛାଡ଼ିକି ଆମେ ଯେଉଁ ନେକ୍ସଟ ମନ୍ଦିରକୁ ଆସିଲୁ, ଯେଉଁଠି ନୀତି ନିୟମ ସବୁ କିଛି ଲେଖା ଥାଏ ମନ୍ଦିର ଭିତରେ। ସେଥିପାଇଁ ଆମେ ଆସିଛୁ ଏଇ ମନ୍ଦିରକୁ ଦେଖିବା ପାଇଁ। ତେଣୁ ଯିବା ପୂର୍ବରୁ ତୁମକୁ ଦେଖେଇଦେଲି ସାଇଡ଼୍ରେ ଯେଉଁ ଦୋକାନମାନେ ଅଛନ୍ତି, କ'ଣ କ'ଣ ସବୁ ଜିନିଷ ବିକୁଛନ୍ତି। ଆରାମସେ ଦେଖ ହେଲା। ବହୁତ ଅଳ୍ପ ଅଳ୍ପ କ୍ରାଉଡ଼ ଚାରିଆଡ଼େ, ଦୋକାନ ବଜାର ଚାରିଆଡ଼େ ବି ଅଛି, ଚାରିଆଡ଼େ ବି ରହିଛି ଦୋକାନ ବଜାର। ଆମେ ବର୍ତ୍ତମାନ ପାଇଁ ଏଣ୍ଟ୍ରି କଲୁ ମନ୍ଦିର ଭିତରକୁ। ଚାଲ ଦେଖିବା। ଆମେ ଯା ବର୍ତ୍ତମାନ ପାଇଁ ଚାଲିଲୁ, ବଟ୍ ଟାଇମ୍ ଘଣ୍ଟା ମନ୍ଦିରର କନଷ୍ଟ୍ରକ୍ସନ୍ ଦେଖିଦିଅ। ସେଇ ସମୟରେ କ'ଣ କଲେ ନା ମୋବାଇଲ ଏଲାଉ କରିବା ପାଇଁ ମନା କରିଦେଲେ। ସେଥିପାଇଁ କ'ଣ କଲୁ, ମୋବାଇଲକୁ ଆମକୁ ଅଫ୍ କରିବାକୁ ପଡ଼ିଲା। ଦେଖନ୍ତୁ, ଏଠି ପ୍ରୋଭାଇଡ଼େଡ଼ ଲେଖା ହେଇଛି, ଫଟୋ ଉଠାଇବା ମନା। ସେଥିପାଇଁ ପୁରା ମୋବାଇଲ ଆମେ ଏଲାଉ କଲେ ନାହିଁ। ସେଠୁ ଆସିଲା ପରେ ଆମେ ପଳେଇ ଆସିଲୁ ଆଉ ଗୋଟେ ପଟ ମନ୍ଦିରକୁ। ଦେଖିପାରୁଥିବେ ଆରାମସେ ବଢ଼ିଆ ବଢ଼ିଆ ଷ୍ଟାଇଲରେ। ଯେହେତୁ ଏଠି ଲାଇଟିଂ ଟିକେ ସର୍ଟ ଅଛି, ବର୍ତ୍ତମାନ ପାଇଁ ଅନ୍ଧାର ଅନ୍ଧାର ଲାଗିଛି ହେଲା। ମାନେ ଅଲରେଡ଼ି ସନ୍ଧ୍ୟା ହେଇଗଲାଣି। ଆମେ ବୁଲୁ ବୁଲୁ ସନ୍ଧ୍ୟା ହେଇଯାଇଛି, ଅନ୍ଧାର ଅନ୍ଧାର ଲାଗିଛି। ସେଥିପାଇଁ ମନ୍ଦିରକୁ ଆମେ ସେ ପାଖକୁ ପଳେଇଲେ ଲାଇଟିଂ ହେବ। ଯେହେତୁ ଆମେ ବ୍ୟାକ୍ ସାଇଡ଼୍ରେ ଅଛୁ, ମନ୍ଦିରର ବ୍ୟାକ୍ ସାଇଡ଼୍ରେ, କାହିଁକିନା ମନ୍ଦିର ଏଣ୍ଟାୟାର ମନ୍ଦିର ଚାରିପାଖକୁ ଆମେ ବୁଲୁଛୁ, ସେଥିପାଇଁ ବ୍ୟାକ୍ ସାଇଡ଼୍ରେ ଅଛୁ। ବର୍ତ୍ତମାନ ପାଇଁ ଏଇ ସାମ୍ନାକୁ ଆସି ସାମ୍ନାରେ ଦେଖିବେ ଯେ ସେଠି କ'ଣ କରାଯାଏ ନା ଘିଅ ଅର୍ପଣ କରାଯାଏ। ଯେଉଁଠି ଘିଅ ଅର୍ପଣ କରାଯାଏ, ସେ ଜାଗାଟା ହେଉଛି ସେଇ ସାମ୍ନାରେ ଅଛି। ସେଠି ଘିଅ ଅର୍ପଣ କରାଯାଏ। ଲୋକମାନଙ୍କର କହିବା ଅନୁସାରେ, ଯଦି ସେ ନିଆଁ ପାଖରେ ଯେଉଁ ନିଆଁ ଜଳୁଥାଏ, ସେଠି ଲୋକମାନେ ଯଦି କିଛି ନିଅନ୍ତି, ନିଆଁରେ ଯଦି ସେକି ହେଇ ବି ଯାଆନ୍ତି, ସେମାନଙ୍କୁ ଯାହା ବି ରୋଗ ବୈରାଗ ଥାଏ, ସେସବୁ ଦୂର ହେଇଯାଏ। ସେଥିପାଇଁ ବର୍ତ୍ତମାନ ପାଇଁ ଚାଲିଲୁ ଆମେ ସେଇ ନିଆଁ ପାଖକୁ। ଦେଖିବା କେତେ ଦୂରରେ ସେଇ ନିଆଁ ଅଛି ଆଉ କ'ଣ ସେଠି ହେଉଛି, ଘିଅ କ'ଣ ପାଇଁ ଅର୍ପଣ କରୁଛନ୍ତି, ତାହା ବିଷୟ ଜାଣିବା ପାଇଁ କେହି ତ କହିବା ଆମ ପାଖରେ ଇନଷ୍ଟ୍ରକ୍ଟର ନାହାନ୍ତି, ବଟ୍ ଆମେ ଜାଣିବା ପାଇଁ ଚେଷ୍ଟା କରିବୁ। ଏଇ ସେ ଆସିଗଲା, ଦେଖନ୍ତୁ। ଏଠି ଘିଅ ଅର୍ପଣ କରୁଥାନ୍ତି। ସଦା ସର୍ବଦା ଏଠି ଏଇଭଳିଆ ଜଳିକି ରହିଥାଏ ମନ୍ଦିର ସହିତ। ଦେଖିପାରୁଥିବେ, ଏଠି ବହୁତ ଭକ୍ତ ଆସିକି ଦର୍ଶନ କରୁଛନ୍ତି ବି, ସେଠୁ ସମସ୍ତେ ପୁଣ୍ୟ ଅର୍ଜନ କରୁଛନ୍ତି ହେଲା। ଦେଖିପାରୁଥିବେ, ଏଇ କେତେ ଜୋର ସେ ଯେଉଁ ଏକୁଟି ଜଳି ଜଳି ଜଳିବାକୁ ଲାଗୁଛି। ବର୍ତ୍ତମାନ ପାଇଁ ଚାଲନ୍ତୁ ଆମେ ଦେଖିବା। ବହୁତ ଗୁଡ଼ିଏ ଦର୍ଶକ ଅଛନ୍ତି, ଯେଉଁମାନେ କି ଏଠି ଫଟୋ ଉଠୁଛନ୍ତି, କେତେକ ଆଉ ଘିଅ ଅର୍ପଣ କରୁଛନ୍ତି। ସବୁ କିଛି ଚାଲିଛି ଏଠି। ବାବାମାନେ ଦେଖିପାରୁଥିବେ ସେପଟରେ ଅଛନ୍ତି। ଆମେ ବର୍ତ୍ତମାନ ବାହାରି ଆସିଲୁ ବାହିରକୁ। ସେ ମନ୍ଦିର ଦର୍ଶନ ସରିଲା ପରେ ଆମେ ବର୍ତ୍ତମାନ ବାହାରି ଆସିଛୁ ବାହିରକୁ। ବାହିରେ ଦେଖିପାରୁଥିବେ, କ୍ରାଉଡ଼ ଆସ୍ତେ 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 ଗ୍ରୁପ୍ ହେଇ କ୍ରାଉଡ଼ ବଢ଼ି ଚାଲିଛି। ଧୀରେ ଧୀରେ, ଲିଟିଲ୍ ବାଇ ଲିଟିଲ୍ କ୍ରାଉଡ଼ ବଢ଼ି ଚାଲୁଛି ହେଲା। ବର୍ତ୍ତମାନ ପାଇଁ ସ୍କୁଟି ବାଲା ମୋତେ କୁଟି ଦେଇଥାନ୍ତା। ସେ ସାମ୍ନାରେ ଆସିକି ମୋତେ ସଡ଼ନଲି ମାରିଥାନ୍ତା ଧକ୍କା, ମୁଁ ହେଇଥାନ୍ତି ପୁରାପୁରି ପକ୍କା ହେଲା। ବର୍ତ୍ତମାନ ପାଇଁ ଚାଲିଲୁ ଆରାମସେ। ଦେଖିପାରୁଛୁ, ଦୋକାନ ବଜାର ପୁରା ବହୁତ ବହୁତ ଦୋକାନ ବଜାର ଅଛି, ମାନେ ଅସଂଖ୍ୟ ଦୋକାନ ବଜାର ପାଇଯାଇପାରିବେ। ଜୋରନ୍ଦା ମେଳାକୁ ମୁଁ 4 ବର୍ଷ ହେଲା ଭାବୁଥିଲି, ଜୋରନ୍ଦା ମେଳା କେବେ ଯିବି, କେବେ ଯିବି, କେବେ ଯିବି, କିନ୍ତୁ ବଟ୍ ମୁଁ ଯାଇପାରୁନଥିଲି। ଏଠିକି ଆସିବାର 4 ବର୍ଷ ପରେ ଫାର୍ଷ୍ଟ ଟାଇମ୍ ମୋତେ ଚାନ୍ସ ଗୋଟେ ମିଳିଛି ଯେ ଜୋରନ୍ଦା ମେଳାକୁ ଯିବା ପାଇଁ। ସେଥିପାଇଁ ଆସିଲି। ବୁଲାବୁଲି ସାରିଲା ପରେ ଆମେ ଚାଟ୍, ଦୋସା, ଚାଉମିନ, ମଞ୍ଚୁରିଆନ୍ ଦୋକାନକୁ ଆସିଗଲୁ। ଚାଲ ଦେଖିବା ସେଠି ଖାଇବାଟା ସୁନ୍ଦର କି ଅସୁନ୍ଦର। ବଟ୍ ଆମେ ଚାଲି ଚାଲି ଯାଉଛୁ, ଯେହେତୁ ଆମେ ଡିସିସନ୍ କଲା ପରେ ଏଇ ଦୋକାନକୁ ଆସିଲୁ, କାହିଁକି ନା ଏଇ ଦୋକାନରେ ବହୁତ କ୍ରାଉଡ଼ ଥାଏ ଭାବିଲୁ। ବହୁତ କ୍ରାଉଡ଼ ଆଣ୍ଡ ବହୁତ ସଂଖ୍ୟକର କନଜ୍ୟୁମର ମାନେ ବସିଥାନ୍ତି ଖାଇବା ପାଇଁ, କଷ୍ଟମର ବି ବହୁତ ବସି। ଚାଲିଲୁ ଖାଇବା ପାଇଁ। କ'ଣ ଖାଇବା, କ'ଣ ମଗେଇବା, ତା ସ୍ଥିର କରିନୁ ଆମେ। ଆମେ ଦେଖିଲୁ କେତେ କ୍ରାଉଡ଼ ଅଛି। ମେ ବି ଭଲ ଜାଗା ନାହିଁ। ହେଉଥିବ, ଆଶା କରୁଛୁ ଜାଗା ଭଲ ନାହିଁ। ହେଉଥିବ। କାହିଁକିନା ଏତେ ସଂଖ୍ୟକ ସମସ୍ତେ ବସିକି ଖାଉଛନ୍ତି ଆରାମସେ, କେହି ବି ପାଟି ଫିଟଉନାହାନ୍ତି କି କେହି ବି କାହାର ବି ଗୋଟେ କମ୍ପ୍ଲେନ୍ ନାହିଁ। ସେଥିପାଇଁ ଆମେ ଆସିଗଲୁ ଯେ ଏଇଠିକି। ଜାଣିନାହୁଁ କମ୍ପ୍ଲେନ୍ ଅଛି କି ନାହିଁ, ଆଗରୁ ଥିବ କି ନାହିଁ। ପ୍ରସିଦ୍ଧ ଚାଉମିନ ଆଉ ଆମେ ବର୍ତ୍ତମାନ କଟକ ପ୍ରସିଦ୍ଧ ଚାଉମିନ ୱିଥ୍ ମଞ୍ଚୁରିଆନ୍, ଠୁଙ୍ଗାପୁରୀ, ପ୍ଲସ୍ କ'ଣ କ'ଣ ଦୋସା, ସବୁ କିଛି। ଦୁଇଟା, ଗୋଟେ ଠୁଙ୍ଗାପୁରୀ। ତ ବର୍ତ୍ତମାନ ଅର୍ଡ଼ର କରିଛୁ ଦୁଇଟା ଚାଉମିନ ଆଉ ଗୋଟେ ଠୁଙ୍ଗାପୁରୀ। ଦେଖିବା କ'ଣ ଟେଷ୍ଟ ରହୁଛି। ଟେଷ୍ଟ ରହିଲେ ମନେ ରଖିବୁ, ନହେଲେ ଶୋଧିକି ଯିବୁ। ଆଉ କଣଟା ନାହିଁ ଭାଇ, ମୁଁ ଶୋଧିକି ଯିବି। କିଛି କଟପଟ ନାହିଁ। ଭାଇ, ମୁଁ ଶୋଧିକି ଯିବି, ମୁଁ ମୋର ନାହିଁ। ହଁ, ଲୋକ ତ ବହୁତ ମାତ୍ରାରେ ଲୋକ, ଶହ ଶହ ଲୋକ। ଲୋକ। ହଁ। ହଁ, ଶହେ। ଶହ ଶହ ଲୋକ। ଦେଖାଯାଉ ବାକି ଟେଷ୍ଟ କ'ଣ କେମିତି ରହୁଛି। ମୋର ଏଇଟା ଭଲ ଅଭ୍ୟାସ, ଖରାପ ଅଭ୍ୟାସ କହିପାରେ। ଭଲ ଲାଗିଲେ ଠିକ୍ ଅଛି, ଭଲ ନ ଲାଗିଲେ ଶୋଧିକି ଯିବି। କିଛି ମନେ ପଡ଼େ ଆଗରୁ ଟୋକନ ଦେଇଦେବୁ। ଖାଅ କି ନ ଖାଅ। ସେ କାହିଁ କାନ କାନ ଇଏ। ବେଶୀ ଏଇଟା ବେଶୀ ମାନେ ଭିଡ଼ ରହୁଛି ଏ ଜାଗାଟା। ଦେଖିକି ଏ ଚାଲ। ଭେରାଇଟି ଟାଇପ୍ର ଆଇଟମ୍ ରଖିଦେଇଛି ବୋଲି। ଆପଣ କୋଉଠି ଖୋଜିବ? ଗୋଟେ ଜାଗାରେ ପଶିବ, ଯାହା ଖାଇବା କଥା ଖାଇବ। ଭେରାଇଟି ରଖିଛି। ନା ଭାଇ, ଏଇଟା ପୋଛୁନ ଠିକ୍ ସେ। ହଁ, ପୋଛା ହେଇଛି। ଏ ଚାଉମିନ 50 ଟଙ୍କା ଇतना ଇतना ଚାଉମିନ। ୟା ପରେ ତୁ ମୁଁ ଦେଖୁଛି, ଦେଖା। ଏଥର ତୁ କହ। ଅଣ୍ଡା ୟାର ଦିନ କାଇଁ କହିଲେ ମିକ୍ସ। ଖୋଜିଲେ ମିଳିବ। ଅଣ୍ଡା ଖୋଜିଲେ ମିଳିବ କାଇଁ ନା? ସେଇଟା ଉପରଟା ଉପରଟା। କହିଲେ ମିକ୍ସଟା। ସେଟା ଗ୍ୟାରେଣ୍ଟି କରାହେଇଛି। ଭାଇ, ଯଦି ଭଲ ନ ଲାଗିଲା 70। ଠୁଙ୍ଗାପୁରୀ 70 ଟଙ୍କା, 50 ଟଙ୍କାର ଇଏ ଚାଉମିନ ତରକାରୀ ଭଳିଆ ଲାଗୁଛି। ଚିକେନ ତରକାରୀ। ଏବେ ଚିକେନ ତରକାରୀ ପକେଇକି ଦେଇଛି। ଏବେ ଚିକେନ ତରକାରୀ ଝୋଳ ପକେଇକି ଦେଇଛି। ରୋଲ୍ ଥିଲା ବା, ରୋଲ୍ ଖାଇଲାନି। ଖାଇବାଟା ଭାରି ଖରାପ ଥିଲା। ସାଲା ଚାଉମିନ ଭିତରେ ଚିକେନ ଝୋଳ ଜାଳି, ଗୋଟେ ପିସ୍ ଚିକେନ, ଦୁଇଟା ଟିକିଏ ଟିକିଏ ଟୁକୁରା ଅଣ୍ଡା ଥିଲା। ଚାଉମିନ ତ ପୁରା କହିବାକୁ ଗଲେ ଜିରୋରେ ରେଟିଂ ଦିଆଯିବ। ମାନେ ସେଠିକି ଚାଉମିନ ଖାଇବା ପାଇଁ କେହି ବି ଯିବନି। ଫାଷ୍ଟଫୁଡ଼ ନାମରେ ସେଠାରୁ କଳଙ୍କ, କଳଙ୍କ। କଟକ ପ୍ରସିଦ୍ଧ ଯେଉଁ ଚାଉମିନ, ଢିଙ୍କି, ବଗ, ବାହାଙ୍ଗି ଯାହା ବି ଲେଖିଥିଲା, ସେଟା କଳଙ୍କ। ଜମା ବି ଯିବେନି। ଆମେ ବର୍ତ୍ତମାନ ରିଟର୍ନ କରୁଛୁ। ଆଉ ରିଟର୍ନ କେଉଁଠିକି ନା ସିଧା ଆମେ ପଳେଇଯିବୁ ଆମ ଏଠିକି। ବର୍ତ୍ତମାନ ଆମେ ବାଇକ୍ ଯେଉଁଠି ରଖିଛୁ ସେଠିକି ଯାଉଛୁ। ହେଲା, ଚାଲି ଚାଲି ଦେଖିପାରୁଥିବେ। ଆଣ୍ଡ ତାପରେ ଆମେ ବାଇକ୍ ଧରିକି ପଳେଇଯିବୁ। ଅଲରେଡ଼ି ପାଖାପାଖି ଟାଇମ୍ ବି। ଜାଗାଟା ହେଉଛି ଜୋରନ୍ଦା ମହିମା ଗାଦ।